ଭିଜିଲାନ୍ସ ସାଲାରେ ସହକାରୀ ଯନ୍ତ୍ରୀ ତାଲଚେର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁଙ୍କର ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ରେଡ୍ ବେଳେ ବିଳାସପୂର୍ଣ୍ଣ କୋଠାଘର, ଦାମୀ କାର୍, ସୁନା ଗହଣା ସହ ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଛାପା ମାରିଛି। ଚନ୍ଦ୍ରମଣି ସାହୁଙ୍କ ତାଲଚେର ସ୍ଥିତ ଅଫିସ, ଢେଙ୍କାନାଳ ସହରର ଟାଉନ୍ ପ୍ଲାନିଂ ସ୍ଥିତ ବାସଭବନ, ଷ୍ଟେସନ ବଜାର ସ୍ଥିତ ଘର, ମହାବୀର ବଜାରରେ ଥିବା ଶ୍ୱଶୁର ଘର, ପିଙ୍ଗୁଆ ଖଣ୍ଡବନ୍ଧ ନିକଟରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱର ଟଙ୍କପାଣି ସ୍ଥିତ ଫ୍ଲାଟ୍ରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। କଟକ ଭିଜିଲାନ୍ସ ଶାଖା ତରଫରୁ ଆଜି ସକାଳୁ ଏକା ସମୟରେ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ରେଡ୍ ବେଳେ ଢେଙ୍କାନାଳ ଟାଉନ୍ ପ୍ଲାନିଂ କଲୋନୀରେ ଏକ ବିଳାସପୂର୍ଣ୍ଣ 3 ମହଲା କୋଠା ସାଙ୍ଗକୁ ନାମୀ ଦାମୀ ଘରକରଣା ସାମଗ୍ରୀ, ଘରୁ ନଗଦ 73,000 ଟଙ୍କା, ବିଭିନ୍ନ ବ୍ୟାଙ୍କରେ ଥିବା 16 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ବୀମା ବଣ୍ଡ, 2ଟି ଦାମୀ କାର୍, ବୁଲେଟ୍, ସ୍କୁଟି ସହ ବିପୁଳ ପରିମାଣର ସୁନା ଗହଣା ଥିବା ରସିଦ ଓ ବ୍ୟାଙ୍କ ଲକର, ଷ୍ଟେସନ ବଜାରରେ ଅନ୍ୟ ଏକ ଘର, ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଏକ 2BHK ଫ୍ଲାଟ୍ ଆଦି ପ୍ରାୟ 2 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠୁଳ କରିଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଭିଜିଲାନ୍ସ ଠାବ କରିଛି। ତେବେ ଠାବ ହୋଇଥିବା ସମ୍ପତ୍ତିର ସଠିକ୍ ପରିମାଣ ଏବଂ ମୂଲ୍ୟ ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ଭିଜିଲାନ୍ସ ଅତିରିକ୍ତ ଏସ୍ପି। ବ୍ୟାଙ୍କ ବାଲାନ୍ସ ମଧ୍ୟ ବାହାରିଛି ପ୍ରାୟ 15 ଲକ୍ଷ ଉପରେ। ଆଉ ଆପଣ ଇନ୍ସୁରାନ୍ସ ମଧ୍ୟ 12 ଲକ୍ଷ ଟଙ୍କା ଉପରେ ବାହାରିଛି। ଆଉ ସୁନା ଗହଣା ବାହାରିଛି, ଗୋଟେ ଲକର ବାହାରିଛି ଇଣ୍ଡିଆନ ବ୍ୟାଙ୍କରେ, ସେଇଟା ବର୍ତ୍ତମାନ ଇନଭେଣ୍ଟରି କରାଯିବ। ଆଉ 2ଟି ଗାଡ଼ି ମଧ୍ୟ ମିଳିଛି, ଗୋଟେ ହେଉଛି ମହିନ୍ଦ୍ରା XUV, ଆଉ ଗୋଟେ ହେଉଛି i20, ଆଉ ଗୋଟେ ବୁଲେଟ୍, ଆଉ ଗୋଟେ ହଣ୍ଡା ଆକ୍ଟିଭା। ଆଉ ତାକୁ ଛାଡ଼ିକି ମଧ୍ୟ ନଗଦ କ୍ୟାସ୍ ମିଳିଛି ପ୍ରାୟ 73,000 ଉପରେ।